ହ୍ୟାଲୋ ଭିୟୁଅର୍ସ, ମୁଁ ରିନୁ ଆଉ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ବନେଇବା ପାଇଁ ଯାଉଛି ବନ୍ଧାକୋବିର ପକୋଡ଼ି। ବେସିକାଲି ଯେଉଁମାନଙ୍କୁ ପକୋଡ଼ି ବହୁତ ପସନ୍ଦ ଆସିଥାଏ, ସେମାନଙ୍କୁ ଟ୍ରଷ୍ଟ ମି ଗାଇସ୍, ଏଇ ପକୋଡ଼ିଟି ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ପ୍ରଥମେ ବନ୍ଧାକୋବି ଗୁଡ଼ାକୁ ଏମିତି ନା ବେଶୀ ପତଳା ନା ବେଶୀ ଲମ୍ବା ଏମିତି କାଟିନେବି। ଆଉ ଏଠି ମୁଁ ଅଦାକୁ ବି ଏମିତି ଚପ୍ କରିନେବି। ମୁଁ ଏଠି 10 ଗ୍ରାମର ଅଦା ନେଇଛି, ତାକୁ ଏମିତି ଭଲ ଭାବରେ ଚୁନ ଚୁନ କରିକି କାଟିନେବି। ଆଉ ମୁଁ ଏଠି 5ଟା ଏମିତି ଲଙ୍କା ନେଇଛି, କଞ୍ଚା ଲଙ୍କା, ତାକୁ ବି ଚୁନ ଚୁନ କରିକି କାଟିନେବି। ତାପରେ ମୁଁ ରସୁଣ ଗୁଡ଼ାକୁ ବି ଏମିତି କାଟିନେବି। ଆଉ ମୁଁ ଏଠି 80 ଗ୍ରାମର ପିଆଜ, ମାନେ 3ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ତାକୁ ବି ଚୁନ ଚୁନ କରିକି ଏମିତି କାଟିନେବି। ଆଉ ମୁଁ ଏଠି ଧନିଆ ପତ୍ର ନେଇଛି 10 ଗ୍ରାମ, ତାକୁ ବି ଭଲ ଭାବରେ ଏମିତି ଚପ୍ କରିନେବି, ଏମିତି ପୁରା ଚୁନ ଚୁନ କରିକି କାଟିନେବି। ଆଉ ମୁଁ ଏଠି ସ୍ପ୍ରିଙ୍ଗ ଅନିଅନ୍ ନେଇଛି, ଆକୁ ଆମେ ଓଡ଼ିଆରେ ପିଆଜ ପତ୍ର ମାନେ ପିଆଜ ସାଇଁ ବି କହିଥାନ୍ତି, ମଝି ପାର୍ଟଟାକୁ ନେଇଛି, ତ ତାକୁ ବି ଏମିତି କାଟିନେବି ଚୁନ ଚୁନ। ଆଉ ଏ ଦୁଇ ଜଣ ଦୁଇଟାର କ୍ୱାଣ୍ଟିଟି ସେମ୍ ରହିବ। ଆଉ ଯେଉଁ ମୁଁ ବନ୍ଧାକୋବିରେ ଏବେ ସବୁ କାଟ କରାଯାଇଥିବା ସବୁ ପରିବା ପକାଇବି। ଏଠି ମୁଁ କଟା ପିଆଜ ମିଶାଇଲି, ତାପରେ କଟା ଅଦା, ରସୁଣ, କଞ୍ଚା ଲଙ୍କା, ତାକୁ ବି ଏମିତି ମିଶାଇ ନେବି। ତାପରେ କଟା ସ୍ପ୍ରିଙ୍ଗ ଅନିଅନ୍, କଟା ଧନିଆ ପତ୍ର, ଆଉ ଏଠି ମୁଁ ପାଉଡ଼ରରେ ନେଇଛି ମସଲାରେ 1 ଚାମଚ ଗୋଲମରିଚ ଗୁଣ୍ଡ ଛୋଟ ଚାମଚର, ଆଉ ଏଠି 1 ଚାମଚ କଳା ଜିରା ନେଇଛି, ଆଉ 1 ଚାମଚ ହଳଦୀ ଗୁଣ୍ଡ, ଆଉ 1 ଚାମଚ ଲଙ୍କା ଗୁଣ୍ଡ। ଆପଣ ଲଙ୍କା ଗୁଣ୍ଡ ଆପଣଙ୍କର ରାଗ କମ୍ ବେଶୀ କରିପାରିବେ ପରେ। ଆଉ ଏଠି 60 ଗ୍ରାମ ବେସନ ନେଇଛି। ତାପରେ ମୁଁ 50 ଗ୍ରାମ କର୍ଣ୍ଣଫ୍ଲୋର୍ ନେଇଛି। ଏଠି ବେକିଂ ପାଉଡ଼ର ମୁଁ ଏଠି 1 ଛୋଟ ଚାମଚ ନେଇଛି, ଆଉ ଏଠି ଲୁଣ 2ଟା ଛୋଟ ଚାମଚ ନେଇଛି। ଏମିତି ଏଗୁଡ଼ାକୁ ଭଲ ଭାବରେ ଏବେ ମିକ୍ସ କରିନେବି ଏମିତି। ତ ମୁଁ ଏଠି ପ୍ରଥମେ କର୍ଣ୍ଣଫ୍ଲୋର୍ କମ୍ ନେଇଥିଲି ଗାଇସ୍, ମୁଁ ଏଠି 30 ଗ୍ରାମ କର୍ଣ୍ଣଫ୍ଲୋର୍ ନେଇଥିଲି। ତ ଆପଣଙ୍କୁ ଯଦି କମ୍ ବେଶୀ ଲାଗିବ ଆପଣ ଆଉ 10 10 ଗ୍ରାମ ଆଡ଼୍ କରିପାରିବେ। ତ ମୁଁ ଏଠି 50 ଗ୍ରାମ କର୍ଣ୍ଣଫ୍ଲୋର୍ରେ 50 60 ଗ୍ରାମ ବେସନ ନେଇଛି, ଆଉ ଏମିତି ଅଳ୍ପ ଟିକେ ଟିକେ ପାଣି ଗୋଳେଇକି ମୁଁ ମିକ୍ସଚର୍ଟା ଏମିତି ରେଡ଼ି କରିନେଲି। ତାପରେ ମୁଁ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଏବେ ଗରମ ହେଇଯାଇଛି, ତ ମୁଁ ପକୁଡ଼ି ଗୁଡ଼ାକୁ ଏବେ ଛାଣିନେବି। ତ ଏମିତି ତେଲଟାକୁ ମିଡ଼ିୟମ୍ ହିଟ୍ରେ ରଖିକି ମୁଁ ତାକୁ ଛାଣିବି। ମିଡ଼ିୟମ୍ ହିଟ୍ ଫ୍ଲେମ୍ରେ ରଖିବାର ମାନେ କି ପକୋଡ଼ିଟା କ୍ରିସ୍ପି ବନିଥାଏ। ବହୁତ ବେଶୀ ଗରମ କରିବେନି କି ଲୋ ଫ୍ଲେମ୍ରେ ବି କରିବେନି, ମିଡ଼ିୟମ୍ ଫ୍ଲେମ୍ ରଖିକି ପକୋଡ଼ିଟି ପ୍ରସ୍ତୁତ କରିବେ। ଧୀରେ ଧୀରେ କଲର୍ ଚେଞ୍ଜ ହେଇଗଲାଣି, ପକୋଡ଼ିଟା ଆମର ରେଡ଼ି ହେଇଯାଇଛି ପୁରା। ତ ଗାଇସ୍, ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥାଏ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, ଆଉ ଅଧିକା ଭିଡ଼ିଓ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ।